ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି ଭାରତ। ବର୍ତ୍ତମାନ ସମୟରେ ଭାରତର ଅର୍ଥନୀତି ଦିନକୁ ଦିନ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି IMF ଓ ବିଶ୍ୱ ବ୍ୟାଙ୍କ ସମେତ ଅନ୍ୟ ବିଶ୍ୱସ୍ତରୀୟ ସଂସ୍ଥାମାନେ ନିଜ ମତାମତ ଦେଇସାରିଛନ୍ତି। ତେବେ ଆସନ୍ତା 2027 ମସିହା ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବେ ଉଭା ହେବାର ସମ୍ଭାବନା ରହିଛି। SBI ଇକୋ ରିପୋର୍ଟରେ ଏପରି ଦାବି କରାଯାଇଛି। ଏଭଳି ସ୍ଥିତି ବିଶ୍ୱର ଅନ୍ୟତମ ଅର୍ଥନୀତି ଜାପାନ ଓ ଜର୍ମାନୀ ପଛରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଭାରତ ନିଜର ବର୍ତ୍ତମାନ ଅଭିବୃଦ୍ଧି ଜାରି ରଖେ ତେବେ ଆର୍ଥିକ ବର୍ଷ 2027-2028 ସୁଦ୍ଧା ବିଶ୍ୱର ତୃତୀୟ ଅର୍ଥନୀତିର ମାନ୍ୟତା ପାଇବାର ସମ୍ଭାବନା ରହିଛି। ଇଣ୍ଡିଗୋକୁ 30 ଲକ୍ଷ ଟଙ୍କାର ଜରିମାନା। ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଭିନ୍ନ ଭିନ୍ନ ଅଭିଯୋଗ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ନିକଟକୁ ଆସିଥିଲା। ଏପରିକି DGCA ବିଭିନ୍ନ ଘଟଣା ତଦନ୍ତ କରିବା ସହ ଅନେକ ଦୁର୍ବଳତା ଦେଖିବାକୁ ପାଇଥିଲେ। ଫଳରେ DGCA କମ୍ପାନୀ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ADM ଭାରତରେ $400 ମିଲିୟନ ନିବେଶ କରିବ। ଲୋକପ୍ରିୟ କମ୍ପ୍ୟୁଟର ଚିପ୍ ନିର୍ମାତା କମ୍ପାନୀ ADM ଭାରତରେ ଆଗାମୀ 5 ବର୍ଷରେ $400 ମିଲିୟନ ନିବେଶ କରିବ। ଶୁକ୍ରବାର ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିବେଶ ଅନୁଯାୟୀ କମ୍ପାନୀ ଭାରତରେ ରିସର୍ଚ୍ଚ ଡେଭଲପମେଣ୍ଟ ଏବଂ ଇଞ୍ଜିନିୟରିଂ ଇତ୍ୟାଦିକୁ ଆଗକୁ ବଢ଼ାଇବା ଏବଂ ବିସ୍ତାର ପାଇଁ ବେଙ୍ଗାଲୁରୁରେ ନୂଆ ADM କ୍ୟାମ୍ପସ୍ ଖୋଲିବ। ଏହି କ୍ୟାମ୍ପସ୍ ସବୁଠାରୁ ବଡ଼ ଡିଜାଇନ୍ ସେଣ୍ଟର ଭାବେ କାମ କରିବ। 17 ଦେଶରେ ଦେଖିବାକୁ ମିଳିବ UPI। ଭାରତର UPIର ଜଲବା ଏବେ ବିଶ୍ୱ ଅନେକ ଦେଶରେ ଦେଖିବାକୁ ମିଳୁଛି। ବର୍ତ୍ତମାନ UPI ମାଧ୍ୟମରେ କାରବାର କେବଳ ଭାରତରେ ନୁହେଁ ବିଦେଶରେ ମଧ୍ୟ UPI ମାଧ୍ୟମରେ କାରବାର ଆରମ୍ଭ ହୋଇଯାଇଛି। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ UPI ଦ୍ୱାରା ହେଉଥିବା ପେମେଣ୍ଟ ତାଲିକା ପ୍ରକାଶ କରି RBI ଇଣ୍ଡେକ୍ସ ଅନୁଯାୟୀ ମାର୍ଚ୍ଚରେ ଡିଜିଟାଲ ପେମେଣ୍ଟ 13.24% ବୃଦ୍ଧି ଘଟିଛି। ଡଚ୍ ସାଗରରେ ଜଳୁଛି ମର୍ସିଡିଜ୍ ଓ BMW। ଡଚ୍ ଉପକୂଳ ସାଗରରେ ନିଆଁ ଲାଗିଯାଇଥିବା ଫ୍ରିମେଣ୍ଟାଲ ହାଇୱେ ନାମକ ଗୋଟିଏ ଜାହାଜରେ ମର୍ସିଡିଜ୍ ଓ BMW ଭଳି କେତେକ ସୌଖିନ କାର ସମେତ ପ୍ରାୟ 3000 କାର ଥିବା କଥା ବ୍ଲୁମବର୍ଗ ରିପୋର୍ଟ କରିଛି। ଜର୍ମାନୀରୁ ଇଜିପ୍ଟ ଯାଉଥିବା ଉକ୍ତ ଜାହାଜରେ ସମୁଦାୟ 21 ଜଣ ଭାରତୀୟ କର୍ମଚାରୀ ଅଛନ୍ତି। ଏହି ଅଘଟଣରେ ଜାହାଜର ଜଣେ କର୍ମଚାରୀ ମୃତ୍ୟୁ ଘଟିଥିବା ବେଳେ ଆଉ କେତେ ଜଣ ଆହତ ହୋଇଛନ୍ତି। ଓଡ଼ିଶା ହେବ IT ଓ ସେମିକଣ୍ଡକ୍ଟର ହଟସ୍ପଟ୍। ଓଡ଼ିଶାରେ ଅଛି ଏକ ମଜବୁତ ଶିଳ୍ପ ଇକୋସିଷ୍ଟମ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ସବୁ ପ୍ରକାର ସୁବିଧା। ବିଭିନ୍ନ ପ୍ରକାର ନୀତି ଅଧୀନରେ କମ୍ପାନୀଗୁଡ଼ିକୁ ମିଳୁଛି ମାଲାମାଲ ପ୍ରୋତ୍ସାହନ। ଏସବୁକୁ ଆଖି ଆଗରେ ରଖି ରାଜ୍ୟରେ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି ବିଶ୍ୱର ବଡ଼ ବଡ଼ ବହୁରାଷ୍ଟ୍ରୀୟ IT ଓ ସେମିକଣ୍ଡକ୍ଟର କମ୍ପାନୀ। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ଏହି ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକର ସହଯୋଗରେ ଓଡ଼ିଶା ପାଲଟିବ ଏକ ଗ୍ଲୋବାଲ IT ଏବଂ ସେମିକଣ୍ଡକ୍ଟର ହଟସ୍ପଟ୍। ଭିଏତନାମ ଥାଇଲାଣ୍ଡ ବଢ଼ାଇଲେ ଚାଉଳ ଦାମ। ଅଣ ବାସମତୀ ଧଳା ଚାଉଳ ଉପରେ ଭାରତ ସରକାର କଟକଣା ଲଗାଇବା ପରେ ସାରା ବିଶ୍ୱରେ ଚାଉଳ ମହଙ୍ଗା ହୋଇଛି। ଥାଇଲାଣ୍ଡ ଓ ଭିଏତନାମ ବିକ୍ରି କରୁଥିବା ଚାଉଳ ଦାମ ବଢ଼ାଇ ଦେଇଛନ୍ତି। ଫଳରେ ଆମଦାନୀ ଜରିଆରେ ଆବଶ୍ୟକତା ପୂରଣ କରୁଥିବା ଦେଶଗୁଡ଼ିକ ଚିନ୍ତା ବଢ଼ିଯାଇଛି। ଚାଉଳକୁ ମୁଖ୍ୟ ଖାଦ୍ୟ ଭାବେ ଗ୍ରହଣ କରୁଥିବା ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ବସ୍ତା ବସ୍ତା ଚାଉଳ କିଣି ଘରେ ମହଜୁଦ ରଖିବା ଆରମ୍ଭ କରିଛନ୍ତି। ଜଳବାୟୁ ଏଲ୍ ନିନୋ ପ୍ରଭାବର ଆଶଙ୍କା ଥିବାରୁ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ରହିଛି। 12 ଘଣ୍ଟାରେ ହେବ ଇନକମ୍ ଟ୍ୟାକ୍ସ ରିଫଣ୍ଡ। ଇନକମ୍ ଟ୍ୟାକ୍ସ ରିଫଣ୍ଡ ଟାଇମ୍ ବହୁତ କମିଯାଇଛି। ଯେଉଁମାନେ 2023-2024 ବର୍ଷ ପାଇଁ ଟ୍ୟାକ୍ସ ପଇଠ କରିଛନ୍ତି ସେମାନଙ୍କୁ ରିଫଣ୍ଡ ପାଇବାକୁ କିଛି ସପ୍ତାହ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଜୁଲାଇ ମାସ ଟ୍ୟାକ୍ସ ରିଟର୍ଣ୍ଣ କରିଥିବା ବହୁ କରଦାତା ରିଫଣ୍ଡ କିଛି ଦିନ ମଧ୍ୟରେ ଫେରସ୍ତ ପାଇଥିଲେ। ଏବେ ଜଣେ କରଦାତା ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ତାଙ୍କର ରିଫଣ୍ଡ ମାତ୍ର 12 ଘଣ୍ଟାରେ ପାଇଛନ୍ତି।